ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଯେଉଁ ନେଇ ଆସିଛି, ନିଶ୍ଚିନ୍ତ ଭାବେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଠିକ୍ ଅଛି, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ। ମୁଁ ତ ଜାଣିଛି, ହେଲେ ବି ଆମର ଦର୍ଶକ ଭାଇମାନେ, ସାଥୀମାନେ ସେଠି। ପବିତ୍ର କୁମାର ଜେନା। ମୋର କହିବା କଥା ହେଉଛି, ଆପଣ ଏ ଯେଉଁ ଚାଷ କରିଛନ୍ତି ବାଇଗଣ ଚାଷ, ଯାହାକି ବର୍ତ୍ତମାନ ପରିବା ରେଟ୍ ତ ଆକାଶ ଛୁଇଁଛି, ସେ କଥା ସମସ୍ତେ ବି ଜାଣିଛନ୍ତି ଓଡ଼ିଶାବାସୀ। କିନ୍ତୁ ଏ ଯେଉଁ ଆପଣଙ୍କର ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏ ଯେଉଁ ବାଇଗଣ ଚାଷଟି କରିଛନ୍ତି, ଇଏ ବିଷୟରେ କ'ଣ ଟିକେ କୁହନ୍ତୁ, ଯାହାକି ଆମର ଭାଇମାନେ ବେକାର ହେଇକିରି ବୁଲୁଛନ୍ତି ଗାଁରେ, ନିଜ ଛୋଟିଆ ବଜାରରେ ଯାଇକି କିଣିକି ଆଣୁଛନ୍ତି କିନ୍ତୁ ଚାଷ କରୁନାହାନ୍ତି। ସେ ବିଷୟରେ କ'ଣ ଆପଣ କ'ଣ ବାର୍ତ୍ତା ଦେବେ? ମୁଁ ତ ଏବେ ଏଇଟା ଜମି ଥିଲା ଆମର, ଧାନ ଜମି ଥିଲା। ଧାନରୁ ସେମିତି ବିଶେଷ କିଛି ଅମଳ ହୁଏନା, କାହିଁକିନା ଗଭର୍ଣ୍ଣମେଣ୍ଟର ଧାନ ରେଟ୍ ଆଗରୁ କିଛି ନଥିଲା, ଏବେ ପ୍ରତି 3100 ଟଙ୍କା କରିଛନ୍ତି। ଧାନରେ ଲସ୍ ହୁଏ, ସେଥିପାଇଁ ଏଇଟା ମାଟି ପକେଇକିରି ଆମେ ଏକରେ ବିଲ ବାଇଗଣ ଚାଷ କରିଛୁ। କହିବା କଥା ହେଉଛି, ଏ ଯେଉଁ ବାଇଗଣ ଚାଷ କଲେ କାହିଁ ଆଉ କିଛି ଚାଷ କଲେନି? ବାଇଗଣ ଚାଷ କରିବାର କାରଣଟା କ'ଣ ଥିଲା? ଏଇ ବର୍ଷ ଆମେ ପ୍ରଥମ ଷ୍ଟାର୍ଟିଂ କରିଛୁ ବାଇଗଣ ଚାଷ। ନେକ୍ସଟ ବର୍ଷକୁ ଆମେ ପ୍ଲାନିଂ କରିଛୁ କଲରା, ପୋଟଳ, ଏମିତି ଭାବିଛୁ କିଛି କରିବା ନାଗି। ଉତ୍ପାଦନ କେତେ ହେଲାଣି? ରୋଜଗାର କେତେ ଆସିଲାଣି? ରୋଜଗାର ସେମିତି ବର୍ଷକୁ ଲକ୍ଷରୁ 1.5 ଲକ୍ଷ, 2 ଲକ୍ଷ ଭିତରେ ଇନକମ୍ ହବ। ଆଉ ଧନ୍ୟବାଦ ଭାଇ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ବାଇଗଣ ଚାଷ ହୋଇଛି, ତାଙ୍କର କହିବା ଅନୁସାରେ ଯାହାକି ସେ ତିନିଥର ମାଲ ଆଠାରୁ, ମାନେ ଇଏ ବାଇଗଣ ଗଛରୁ ତୋଳି ସାରିଲେଣି। ତିନିଥର ବି ସେ ନେଇକି ମାର୍କେଟରେ ତାଙ୍କର ସେଲ୍ କଲେଣି। ତାଙ୍କର ବାର୍ତ୍ତା ଦେଲେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏବଂ ବେକାର ଯେଉଁ ଭାଇମାନେ ରହିଛନ୍ତି, ନିଶ୍ଚିନ୍ତ କିଛି ନା କିଛି ଚାଷ କରନ୍ତୁ, ଯାହାକି ଆମ ଓଡ଼ିଶା ଆଗକୁ ବଢ଼ିବ। ଯାହାକି ଆମେ ଗୋଟେ କଥା ଆପଣମାନେ ଜାଣିଛନ୍ତି, ମାଗିକିରି ଖାଇବା, ଲାଗିକିରି ଖାଇବା, ସେ ବହୁତ ପ୍ରକାର ଫରକ ରହିଛି। ଲାଗିକିରି ଖାଇବା କ'ଣ ନା, ଯାହାକି ଆମେ କିଛି କରିକିରି ଗୋଟେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା। କାହିଁକିନା ଯାହାର ଚାଷ ଜମି ଅଛି ସେ ନିଶ୍ଚିନ୍ତ ଭାବେ ଚାଷ କରନ୍ତୁ। କିନ୍ତୁ ଆମେ ଓଡ଼ିଆ, ଓଡ଼ିଶାବାସୀ, ଆମେ ଚାଷଟା ହେଉଛି ଆମର ହେଉଛି ପ୍ରଥମ କଥା। ଯଦି ଆମର ଚାଷ ଜମି ଅଛି କିନ୍ତୁ କୌଣସି ଭାଇ ବନ୍ଧୁମାନେ ପଡ଼ିଆ ପକାନ୍ତୁ, ଚାଷ ନିଶ୍ଚିନ୍ତ ଭାବେ କରନ୍ତୁ, ତାର ଫଳ ନିଶ୍ଚିନ୍ତ ଭାବେ। ସେ ଭାଇ ଆମକୁ କହିଲେ କ'ଣ କେତେ ଗୋଟେ ବର୍ଷରେ ସେ ରୋଜଗାର କରୁଛନ୍ତି, ଆସନ୍ତା ବର୍ଷ ସେ କ'ଣ ତାଙ୍କର ଚାଷ କରିବେ। କାହିଁକିନା ସେ ଭାଇଙ୍କୁ ଆମେ ପଚାରିକିରି ବୁଝୁଥିଲୁ, ସେ ଏମିତି ବିଦେଶ ବି ଯାଉଥିଲେ, ବାହାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସିଏ ସେସବୁ ଛାଡ଼ିକିରି ନିଜ ଜମିରେ ସେ ଚାଷ କରିଛନ୍ତି। ଦେଖିବା, ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଛୁଇଁବ। ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଶ୍ରୀ ଜଗନ୍ନାଥ।